এটা তো আমি জন্মবাটু এটা দেখুଛୁ তো এটা ବର୍ଷା ହେଲେ ପାହାଡିଆ ପାଣିଟା ଶୀଘ୍ର ପଳେଇ ଆସେ। ପାଣିର ପ୍ରଖର ବେଗରେ ସିଏ ଯାତାୟାତ ଟିକେ ଅସୁବିଧା ହୁଏ। ଯିବା ଆସିବା ମାନେ ଏଇଟା ଆମର ଡାମିଆ ହେଇଛି, ଯାହା ପଟ୍ଟାବାଲିକୁ ରାସ୍ତା ଟଚ୍ ହେଇଛି, ସେଇ ରାସ୍ତାରେ ହିଁ ଯିବା ଆସିବା ଟିକେ ହେଇପାରୁ। କମ ସେ କମ 6-7 କିଲୋମିଟର ହୁଏ ଆଉ। ପାଣି ତ ରାତିଠୁ ବାହାରି ଆସିଛି, ପାଣି ରାତିରୁ କେତେବେଳେ ଆସିଛି କଣ କିଛି ଜଣା ନାହିଁ, କିନ୍ତୁ ପାଣିର ପ୍ରଖର ବେଗ ଅଛି ତ ଏପଟେ 8-10 ଫୁଟ ପାଣି ଉପରେ ଯାଉଛି। ତ ଯାତାୟାତ କେବଳ ସେଇ ପଟ୍ଟାବାଲି ବ୍ରିଜ ପଟେ ଆଉ। ଫୁଲବାଣୀ ଆସିଲା ବେଳକୁ ବହୁତ ହଇରାଣ ହବାକୁ ପଡୁଛି ଆଉ। ବ୍ରିଜ ଟା ଜଲ୍ଦି ହେଇଗଲେ ଭଲ ହୁଅନ୍ତା ବୋଲି ଏଟା ଆଉ। ଏଟା ପୁରା 3 ଦିନ ହେଲା ନନଷ୍ଟପ ବର୍ଷା ଚାଲିଛି, ଯାହା ଫଳରେ ଏଇ ଡାକପୋଲା ଆଗରୁ ତ ବହୁତ ଇଏ ଗୋଟେ ଏବେ ବି 3 ଦିନ ହେଲା ଇଏରୁ ବିଚ୍ଛିନ୍ନ ହେଇଯାଇଛି, କିନ୍ତୁ ବ୍ରିଜ ଟା କାମ ଚାଲିଛି। ଆର ବର୍ଷକୁ ଆଉ ଅବସ୍ଥା ନଥିବ ଆମର ବିଶ୍ୱାସ। ଲଘୁଚାପ ଆସିଗଲା, ବର୍ଷା ଦିନ ଆସିଗଲା, ପ୍ରଥମ ବର୍ଷା ମୌସୁମୀ ଚାଲିଛି ଜୋରଦାର। ତ କିଛି ଜାଗାରେ ଲୋକ ଉପଭୋଗ ବର୍ଷା କଲା ସମୟରେ ଆଉ ଅନେକ ଲୋକ ବହୁତ ଲୋକ ଅଛନ୍ତି ଯୋଉମାନେ ବହୁତ ହଇରାଣ ହରକତ ହଉଛନ୍ତି। ଘରେ ପାଣି ଗଳୁଛି, କାହା ଘରେ ପାଣି ପଶିଲାଣି, କାହା ଘରେ ସାପ ପଶିଲାଣି, ଏଭଳିଆ ବହୁତ ଦୁର୍ଗତ ଅବସ୍ଥା ଅଛି ଲୋକମାନଙ୍କର। ତେଣୁ ଇଏ ତ ବର୍ଷା ଦିନ, ନ୍ୟାଚୁରାଲ କାଲାମିଟି କିଏ ଅଟକେଇ ପାରିବ? କନେକ୍ଟ ହେଇପାରିବେନି। ଏଇଟା ଗୋଟେ ସଲ୍ୟୁସନ ହଉଛି ବ୍ରିଜ। ତା ବାଦ ବି ସରକାରଙ୍କ ତରଫରୁ ଗୋଟେ PMDS ରାସ୍ତା ହେଇଛି ଫୁଲବାଣୀ ସାଇଡ୍ ବ୍ରିଜ ଆରପଟେ, ଯୋଉଦ୍ୱାରା କିଛି ଦୂର ବାଟ ହଉଛି, କିନ୍ତୁ ଅର୍ଜେଣ୍ଟ କାମ ପଡିଲେ ଲୋକମାନେ ଯିବା ଆସିବା କରି ମେଡିକାଲ ହଉ କି କୌଣସି ସାମଗ୍ରୀ କିଣିବା ପାଇଁ ହଉ ଲୋକମାନେ ଯିବା ଆସିବା କରି ନିଜ କାମ କରିପାରିବେ, କିନ୍ତୁ ଟିକେ ଦୂର ବାଟ ପଡିବ। ଲୋକ ଅସୁବିଧାରେ ଅଛନ୍ତି, ଏଇଟା ତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାରଣ ଏଇଟା ହଉଛି ପାହାଡିଆ ଅଞ୍ଚଳ। ପାହାଡିଆ ପାଣିର କରେଣ୍ଟ ଟା ବହୁତ ଅଧିକା। ହଠାତ୍ କେତେବେଳେ ପାଣି ଆସିଯିବ କେହି କହିପାରିବେନି। ଆଉ ଲୋକ ଭାବନ୍ତି 2 ଫୁଟ 3 ଫୁଟ ପାଣି ଚାଲୁଛି ବ୍ରିଜ ଉପରେ, ଆମେ ପଳେଇଯିବା, କିନ୍ତୁ ପାଣିର କରେଣ୍ଟ ଅଧିକା, ଉପରକୁ ଜଣା ପଡିବନି। ଭିତରେ ବହୁତ ଏମିତି ବହୁତ ଲୋକ ଭାସି ଯାଇଛନ୍ତି, ବହୁତ ଧନଜୀବନ ହାନି ହେଇଛି ଲୋକମାନଙ୍କ ତଳ ଦିନରେ। ତେଣୁ ଲୋକମାନେ ବି ବହୁତ ଆୱାର ଅଛନ୍ତି, ସବୁ ଜାଣିଛନ୍ତି ଏରିଆରେ ଏ ପାଣିର ଇଏ କଣ, ସବୁ ଜାଣିଛନ୍ତି, ଲୋକ ଆୱାର ଅଛନ୍ତି। ଠିକ ଅଛି।